ଜୟ ଜଗନ୍ନାଥ। ଚିତଉ ଅମାବାସ୍ୟା ସ୍ପେଶାଲ ଚିତଉ ପିଠା। ଚିତଉ ପିଠା ତ ମୁଁ ଆଗରୁ ଥରେ ବନେଇକି ଦେଖେଇଥିଲି। ଯେହେତୁ ଆଜି ଚିତଉ ଅମାବାସ୍ୟା, ତ ଚିତଉ ପିଠା ହେବ। ଚାଲନ୍ତୁ, ଆଜି ଗୋଟେ ଭାଗ ମାପ ସହିତ ଭଲସେ ଚିତଉ ପିଠାଟି ବନେଇବା। ଯଦି ଭାଗ ମାପ ଠିକ୍ ନ ହୁଏ, ଚିତଉ ପିଠା ଜମା ବି ଭଲ ହୁଏନି। 2 କପ୍ ନେଇଯିବା ଅରୁଆ ଚାଉଳ, ଅଧାରୁ ପୁରା କମ୍ ନେଇଯିବା ବିରି। ପାଣି ଦେଇକି ତାକୁ ଭଲସେ ଭିଜେଇ ଦେବା। ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବିରି ଚାଉଳକୁ ଦେଇଦେବା, ଫାଳେ ନଡ଼ିଆର କୋରା ଦେଇଦେବା, ଅଳ୍ପ ପାଣି ଦେଇକି ତାକୁ ଭଲସେ ବାଟିଦେବା। ଆଉ ବ୍ୟାଟରଟିକୁ ବେଶୀ ମୋଟା ରଖିବାନି କି ବେଶୀ ପତଳା ରଖିବାନି। ତାପରେ ଟିକେ ଲୁଣ ଦେଇକି ତାକୁ 3 ଘଣ୍ଟା ପାଇଁ ରଖିଦେବା, ଯେମିତିକି ବ୍ୟାଟରଟା ଟିକେ ଫୁଲିଯିବ। ତାପରେ ଗୋଟେ ଡିପ୍ ବାଲା କଡ଼େଇ ନେଇଯିବା, ତା ଦେହରେ ଟିକେ ତେଲ ଲଗେଇଦେବା। ତାପରେ ବ୍ୟାଟରକୁ ଦେଇଦେବା ଆଉ ଡିପ୍ ବାଲା ଗୋଟେ ଥାଳିଆ ନେଇକି ତା ଉପରେ ଘୋଡ଼େଇ ଦେବା। ତା ସାଇଡ଼୍ରେ ଓଦା କପଡ଼ା ଦେଇଦେବା। ତାପରେ ତାକୁ ଜୋରେ ଆଞ୍ଚରେ ଗ୍ୟାସ୍ର ଫ୍ଲେମ୍କୁ ଚିତଉ ପିଠା ଗୁଡ଼ିକ ବନେଇଦେବା। ଦେଖନ୍ତୁ, ଚିତଉ ପିଠା ଗୁଡ଼ାକ ବଢ଼ିଆ ବାଗରେ ଆମର ବନିଯାଇଛି। ବହୁତ ହିଁ ବଢ଼ିଆ ଲାଗୁଥିଲା। ଆପଣମାନେ ଏଇ ଷ୍ଟାଇଲରେ ଥରଟେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।